ହେ ମୋର ପ୍ରିୟ ଆତ୍ମନ୍ ଭାଇ ଭଉଣୀମାନେ, ଆଜି ଆମେ ଏକ ସୁନ୍ଦର ପାରିବାରିକ ଜୀବନ କିପରି ବିତାଇ ପାରିବା ସେ ସମ୍ବନ୍ଧରେ ପୁରାଣ ପୃଷ୍ଠାରୁ ଆମେ ବ୍ରହ୍ମବାଦିନୀ ପତିବ୍ରତା ମୈତ୍ରୀଙ୍କ ସମ୍ବନ୍ଧରେ ଶ୍ରବଣ କରିବା। ମହର୍ଷି ଯାଜ୍ଞବଳ୍କଙ୍କର ଦୁଇ ପତ୍ନୀ ଥିଲେ, ମୈତ୍ରେୟୀ ଓ କାତ୍ୟାୟନୀ। ମୈତ୍ରେୟୀ ଜ୍ୟେଷ୍ଠ ପତ୍ନୀ ଏବଂ କାତ୍ୟାୟନୀ କନିଷ୍ଠ ପତ୍ନୀ। ମୈତ୍ରେୟୀ ସାଂସାରିକ ଜୀବନ ବିତାଉଥିଲେ ମଧ୍ୟ ବ୍ରହ୍ମତତ୍ତ୍ୱ ବିଷୟରେ ଜିଜ୍ଞାସୁ ଥିଲେ, କିନ୍ତୁ କାତ୍ୟାୟନୀଙ୍କର ବୁଦ୍ଧି ସାଂସାରିକ ସ୍ତ୍ରୀଙ୍କ ପରି ଥିଲା। ମହର୍ଷି ଯାଜ୍ଞବଳ୍କ ଦିନେ ଦୁଇ ପତ୍ନୀଙ୍କୁ ଡାକି କହିଲେ, ବର୍ତ୍ତମାନ ମୁଁ ସନ୍ନ୍ୟାସ ନେବାକୁ ବିଚାର କରିଛି। ଏଥିପାଇଁ ତୁମ ଦୁହିଁଙ୍କ ମଧ୍ୟରେ ସମ୍ପତ୍ତି ବାଣ୍ଟି ଦେବାକୁ ଚାହୁଁଛି, ଯାହାଫଳରେ ଘରେ ତୁମ୍ଭମାନଙ୍କ ମଧ୍ୟରେ ଆଉ କଳହ ହେବ ନାହିଁ। ଏହା ଶୁଣି ମୈତ୍ରେୟୀ କହିଲେ, ଭଗବାନ, ଯଦି ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟ ଯୁକ୍ତ ପୃଥିବୀ ମୋ ବାଣ୍ଟରେ ପଡ଼େ, ତାହା ଗ୍ରହଣ କରି ମୁଁ କ'ଣ ଅମର ହୋଇପାରିବି? ଯାଜ୍ଞବଳ୍କ କହିଲେ, ନା, କଦାପି ନୁହେଁ। ଏହା ଆଶା କରିବା ମଧ୍ୟ ନିରର୍ଥକ। ମୈତ୍ରେୟୀ କହିଲେ, ହେ ଭଗବାନ, ଯାହାଦ୍ୱାରା ମୁଁ ଅମର ହୋଇପାରିବି ନାହିଁ, ତାକୁ ନେଇ ମୁଁ କ'ଣ କରିବି? ଆପଣ ଏପରି କୌଣସି ଜିନିଷ ଅଭ୍ୟାସ ପାଇଛନ୍ତି ଯାହା ଏ ସମସ୍ତ ପଦାର୍ଥ ପାଖରେ ତୁଚ୍ଛ, ତେଣୁ ଏ ସମସ୍ତ ଆପଣ ଛାଡ଼ି ଚାଲି ଯାଉଛନ୍ତି। ମୁଁ ମଧ୍ୟ ତାହା ଜାଣିବାକୁ ଚାହୁଁଛି। ହେ ଭଗବାନ, ଆପଣ ଯେଉଁ ବସ୍ତୁକୁ ଅମରତ୍ୱର ସାଧନ ବୋଲି ଜାଣିଛନ୍ତି, ତାହା ମୋତେ ଉପଦେଶ ଦିଅନ୍ତୁ। ମୈତ୍ରୀଙ୍କର ଏହି ଜିଜ୍ଞାସାପୂର୍ଣ୍ଣ କଥା ଶୁଣି ଯାଜ୍ଞବଳ୍କଙ୍କୁ ବହୁତ ପ୍ରସନ୍ନ ଲାଗିଲା। ପ୍ରେମପୂର୍ଣ୍ଣ କଣ୍ଠରେ ସେ କହିଲେ, ଧନ୍ୟା ମୈତ୍ରେୟୀ, ଧନ୍ୟା। ତୁମର ଜିଜ୍ଞାସା ଦେଖି ମୁଁ ବହୁତ ଖୁସି। ମୁଁ ତୁମକୁ ଉପଦେଶ ଦେଉଛି, ତୁମେ ତା ନିଜେ ବିଚାର କରି ହୃଦୟରେ ଧାରଣ କର, ମନନ ଏବଂ ନିଦିଧ୍ୟାସନ କର। ପତିକୁ ପତ୍ନୀ ଏବଂ ପତ୍ନୀଙ୍କୁ ପତି କାହିଁକି ଅତ୍ୟନ୍ତ ପ୍ରିୟ ଲାଗନ୍ତି, ଏହି ରହସ୍ୟ ଉପରେ କେବେ ଚିନ୍ତା କରିଛ? ହେ ମୈତ୍ରେୟୀ, ପତିଙ୍କୁ ପତ୍ନୀ ଏଥିପାଇଁ ପ୍ରିୟ ଲାଗେ ନା ଯେ ସେ ପତ୍ନୀ, ବରଂ ଏଇଥିପାଇଁ ପ୍ରିୟ ଲାଗେ କି ପତ୍ନୀ ପତିର ଆତ୍ମାକୁ ସନ୍ତୋଷ ଦେଇଥାଏ। ତେଣୁ ହେ ମୋର ମା ଭଉଣୀମାନେ, ମୋ ଭାଇ ଭଉଣୀମାନେ, ପତି ପତ୍ନୀଙ୍କ ମଧ୍ୟରେ ଆତ୍ମୀୟତା, ନିସ୍ୱାର୍ଥପର ଭଲ ପାଇବା, ପରସ୍ପର ହୃଦୟ ମନକୁ ବୁଝି କାର୍ଯ୍ୟ କରିପାରିଲେ ସମ୍ପର୍କ ଦୀର୍ଘସ୍ଥାୟୀ ଓ ଦୃଢ଼ ହୋଇଥାଏ। ତେଣୁ ତ ମହାନ ସନ୍ଥ ଅର୍ଥନୀତିଜ୍ଞ ଚାଣକ୍ୟ କହିଛନ୍ତି, ଦୁର୍ଲଭ ପ୍ରକୃତମ ବାକ୍ୟମ, ଦୁର୍ଲଭ ପୁତ୍ର ପଣ୍ଡିତ, ଦୁର୍ଲଭ ସଦୃଶୀ ଭାର୍ଯ୍ୟା, ଦୁର୍ଲଭ ସଜ୍ଜନ ପ୍ରିୟ। ପ୍ରକୃତରେ ବାସ୍ତବରେ ସଂସାରରେ ପ୍ରକୃତ ବାକ୍ୟ ଆମେ ଦୁର୍ଲଭ, ପଣ୍ଡିତ ପୁଅ ଲାଭ କରିବା ମଧ୍ୟ ଦୁର୍ଲଭ, ନିଜେ ଚାହୁଁଥିବା ନିଜ ମାନସିକ ସ୍ତରର ପତ୍ନୀ ମଧ୍ୟ ମିଳିବା ଦୁର୍ଲଭ, ଏବଂ ସୁନ୍ଦର ବନ୍ଧୁଟିଏ, ହୃଦୟକୁ ବୁଝୁଥିବା ବନ୍ଧୁଟିଏ ମଧ୍ୟ ପାଇବା ଦୁର୍ଲଭ। ସା ଭାର୍ଯ୍ୟା ଯା ସୁଚିତ ରକ୍ଷା, ସା ଭାର୍ଯ୍ୟା ଯା ପତିବ୍ରତା, ସା ଭାର୍ଯ୍ୟା ଯା ପତିପ୍ରୀତା, ସା ଭାର୍ଯ୍ୟା ସତ୍ୟବାଦିନୀ। ଭାର୍ଯ୍ୟାର ଲକ୍ଷଣ ଚାଣକ୍ୟ ମହାମୁନି କହିଛନ୍ତି। ତେଣୁ ଆମେ ପୁରାଣ ଓ ଇତିହାସ ପୃଷ୍ଠାକୁ ଅବଲୋକନ କଲେ ଜାଣିପାରିବା ଯେ ଏହି ମହାନ ଭାରତର ବିଦୁଷୀ ନାରୀ ସତୀ ସାବିତ୍ରୀ ତାଙ୍କର ସ୍ୱାମୀଙ୍କୁ ଯମ ପାଖରୁ ଫେରାଇ ନେବାରେ ସମର୍ଥ ହୋଇଛନ୍ତି। ସତୀ ଅନସୂୟା କୁମାର୍ଗରେ ପରିଚାଳିତ ସ୍ୱାମୀଙ୍କୁ ସତ୍ମାର୍ଗକୁ ଫେରାଇ ଆଣିବା ସହ ବିଭୁ ପ୍ରେମରେ ହଜାଇ ଦେବାରେ ସାହାଯ୍ୟ କରିଛନ୍ତି। ସ୍ୱାମୀଙ୍କ ପାଇଁ ଗଙ୍ଗା ନଦୀର ଏକ ଧାରା ମନ୍ଦାକିନୀ ନଦୀକୁ ମଧ୍ୟ ନିଜ ତପଶକ୍ତି ବଳରେ ଆଶ୍ରମ ନିକଟକୁ ଆଣିବାରେ ସମର୍ଥ ହୋଇଛନ୍ତି ସତୀ ଅନସୂୟା। ବିଲ୍ୱମଙ୍ଗଳ, ସନ୍ଥ ତୁଳସୀ ଦାସ, ନିଗମାନନ୍ଦ ଇତ୍ୟାଦି ସନ୍ଥ ମହାପୁରୁଷମାନେ ନିଜ ସ୍ତ୍ରୀର ପ୍ରେରଣାରେ ଭଗବତ ସାକ୍ଷାତକାର କରିବା ସହିତ ଚିର ସ୍ମରଣୀୟ ଚିର ବନ୍ଦନୀୟ ହୋଇପାରିଛନ୍ତି। ଏଣୁ ଏହି ଅତୀତର ଏହି ଗୌରବମୟ ଗାଥାକୁ ପୁନଶ୍ଚ ଫେରାଇ ଆଣିବା ପାଇଁ ଆମ ସମସ୍ତଙ୍କର ସମ୍ମିଳିତ ପ୍ରଚେଷ୍ଟା ରହିଲେ ଏକ ସୁନ୍ଦର ଭାରତବର୍ଷ, ସେଇ ଗୌରବମୟ ଭାରତବର୍ଷକୁ ଆମେ ଫେରି ଆଣିପାରିବା। ଜୟ ଜଗନ୍ନାଥ।